ଆମେ ବହୁତ ଦୁଃଖିତ। ଦାମଭାଇଙ୍କ ସହିତ ସମ୍ପର୍କ ମୋର 50 ବର୍ଷ। ଆମେ ବହୁବାର ଏକାଠି MLA ମନ୍ତ୍ରୀ ହେଇଛୁ। ଓଡ଼ିଶାର ସେ ଜଣେ ଅଦ୍ୱିତୀୟ ନେତା ଥିଲେ। ପ୍ରାୟ ବିଭାଗ ଦାୟିତ୍ୱ ନେଇ ହେଲ୍ଥ ଡିପାର୍ଟମେଣ୍ଟର ମଡ଼େଲ ଚେଞ୍ଜ କରିଥିଲେ। ସେ ସିଡ଼ି ଗ୍ରାମ ପଞ୍ଚାୟତ ବହୁତ ଡେଭଲପମେଣ୍ଟ କରିଥିଲେ। ଜଣେ ସାହିତ୍ୟିକ ଥିଲେ, ଜଣେ ଐତିହାସିକ ଥିଲେ, ଜଣେ ଉଚ୍ଚ ପ୍ରେମୀ ଲୋକ ଥିଲେ, ସ୍ନେହ ଦେଉଥିଲେ, ଶ୍ରଦ୍ଧା ଦେଉଥିଲେ, ସବୁ ଦଳ ଲୋକଙ୍କୁ ସ୍ନେହ ଦେଉଥିଲେ, ସମସ୍ତଙ୍କ କାମ ବି କରୁଥିଲେ। ଖୁବ୍ ବଢ଼ିଆ ଲୋକ, ନିଷ୍ଠାପର ଲୋକ। ଆଜି ଆମେ ତାଙ୍କୁ ହରେଇଛୁ। ଓଡ଼ିଶା ଗୋଟେ ବରପୁତ୍ରକୁ ହରେଇଛି। ଆମେ ସମସ୍ତେ ମର୍ମାତ୍ ଜଗନ୍ନାଥଙ୍କ ଆହ୍ଲା ଯୀଶୁ ବୁଦ୍ଧ ନାନଙ୍କ ପାଖେ ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପିଲାମାନଙ୍କୁ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ। ପ୍ରଫୁଲ୍ଲ ଘଡ଼େଇ ଜଣେ ଅଛନ୍ତି ଏଇଠି। ପ୍ରଫୁଲ୍ଲ ଘଡ଼େଇ ଜଣେ ସ୍ପଷ୍ଟବାଦୀ, ବିଶ୍ୱଭୂଷଣ ହରିଚନ୍ଦନ ଜଣେ ସ୍ପଷ୍ଟବାଦୀ ଏବଂ ଦାମ ରାଉତ ଜଣେ ସ୍ପଷ୍ଟବାଦୀ। ତାଙ୍କ ଚେଲା ହିସାବରେ ଆମେ ବି କିଛି ଅଂଶରେ ସ୍ପଷ୍ଟବାଦୀ, ତଥାପି ଟିକିଏ ଗୋଳେଇ ଦିଏ ମୁଁ।